ଓଡ଼ିଶାର ଅର୍ଥନୀତି ପ୍ରତି ଖଣି ଓ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅବଦାନ ଅଧିକ ରହୁଥିବା ବେଳେ ସେବା କ୍ଷେତ୍ର ସାମାନ୍ୟ ପଛୁଆ ରହିଛି। ଏହି କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ସୁଯୋଗ ରହିଛି ବୋଲି ପ୍ରାଇସ୍ ୱାଟର ହାଉସ୍ କୁପର୍ସ ଇଣ୍ଡିଆର ଅଧ୍ୟକ୍ଷ ସଞ୍ଜୀବ କ୍ରିଷ୍ଣନ କହିଛନ୍ତି। Odisha and specifically in the city, huge number of technical graduates, general management graduates which are coming out of the education establishments in Odisha, ek bahut bada opportunity hai talent ke liye hum logon ke paas, aur hum log we are always hunting for talent, so that's the next big thing for us. So ye do cheeze to ekdam dimag mein aati hain jab hum sochte hain, aur yahi do main karan hain jiski wajah se humne apni office set up kari hai yahan par। ଭୁବନେଶ୍ୱରରେ ପିଡବ୍ଲ୍ୟୁସିର ନୂତନ କାର୍ଯ୍ୟାଳୟ ଖୋଲାଯାଇଥିବା ବିଷୟରେ ଘୋଷଣା କରିବାକୁ ଆୟୋଜନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟର ଅର୍ଥନୀତି ଉପରେ ନିଜର ମତ ରଖିଥିଲେ। ସେ କହିଥିଲେ ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହୁଥିବା ବେଳେ ତାହା ଦୁଇ ଅଙ୍କ ସ୍ତରରେ ମଧ୍ୟ ରହୁଛି। ସାରା ଦେଶରେ ଦରଦାମ ସ୍ଥିତି ବେଲଗାମ ରହିଥିବା ବେଳେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବାରେ ଓଡ଼ିଶାର ଉଦ୍ୟମ କିନ୍ତୁ ବେଶ୍ ପ୍ରଶଂସନୀୟ। ଓଡ଼ିଶାର ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି 3% କମ୍ ରହିଛି। ଏହି ରାଜ୍ୟରେ ବିତ୍ତୀୟ ଶୃଙ୍ଖଳା ଉନ୍ନତି ସ୍ଥିତିରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ରାଜ୍ୟରେ ମୋଟ 2043 ଷ୍ଟାର୍ଟଅପ୍ ରହିଛି, ଏଥିରୁ 33% ମହିଳାଙ୍କ ଦ୍ୱାରା ପରିଚାଳିତ। ସବୁଜ ଶକ୍ତି ବିପ୍ଳବ କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ସେ କହିଛନ୍ତି। ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ପାଇଁ ବେଶ୍ ସୁଯୋଗ ରହିଛି, ବିଶେଷ କରି ଭୁବନେଶ୍ୱରରେ ଆହୁରି ଭଲ ଭଲ ହୋଟେଲର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ କମ୍ପାନୀର ନୂଆ କାର୍ଯ୍ୟାଳୟ ହେଉଛି ଏକ ନମନୀୟ ବିବିଧ ବ୍ୟବହାର କାର୍ଯ୍ୟାଳୟ, ଯାହା ଏହି ଅଞ୍ଚଳର କ୍ଲାଏଣ୍ଟମାନଙ୍କୁ ସେବା ପ୍ରଦାନ କରିବ ବୋଲି ସେ କହିଛନ୍ତି। ଓଡ଼ିଆଙ୍କୁ ତ ଆମେ ବହୁତ ହାୟର କରୁଛୁ, ଓଡ଼ିଶାରୁ ବହୁତ ହାୟର ହୋଇଛନ୍ତି, କିନ୍ତୁ ଓଡ଼ିଶାରେ ସେମାନେ ବେଷ୍ଟ ନୁହନ୍ତି। ଯେମିତି ମୁଁ ଗୋଟେ ବି ଓଡ଼ିଆ, ମୁଁ ବି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଓଡ଼ିଶାର, 3 ବର୍ଷ ହେଲାଣି ମୁଁ କାମ କରୁଛି। ଏଇ ଯେଉଁ ଅଫିସ୍ ପିଡବ୍ଲ୍ୟୁସିରେ ଆମର ଖୋଲା, ଦିସ୍ ଏ ଲାର୍ଜ ପ୍ରଫେସନାଲ୍ ସର୍ଭିସେସ୍ ଫର୍ମ, ସୋ ୱିଲ୍ ବି ଏବୁଲ୍ ଟୁ ହେଲ୍ପ ବ୍ରିଙ୍ଗ ଇନ୍ ଆର୍ ଦି ଭାଷ ନଲେଜଫୁଲ୍ ଦାଟ୍ ୟୁ ହାଭ୍, ୱେଦର ଇଟ୍ ଇଟ୍ସ ଇନ୍ ଆର୍ ଟ୍ୟାକ୍ସ ସର୍ଭିସେସ୍ ଆର୍ ଆଡ଼ଭାଇଜ୍ ସର୍ଭିସେସ୍, ୱିଲ୍ ବି ଏବୁଲ୍ ଟୁ ବ୍ରିଙ୍ଗ ଅଲ୍ ଅଫ୍ ଦେମ୍ ହିୟର୍, ଆଣ୍ଡ ଦାଟ୍ସ ୱାଟ୍ ଦି ନଲେଜ୍ ବେସ୍ ଦାଟ୍ କ୍ୟାନ୍ ହେଲ୍ପ ଇନ୍ ଓଡ଼ିଶା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।